ରାସ୍ତା। ଆଧୁନିକ ଯୁଗରେ କାଟିବାକୁ ପଡୁଛି ଅଭିଶପ୍ତ ଜୀବନ, ମୌଳିକ ସୁବିଧା ଆଜି ବି ସାତ ସପନ। ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଲେ ପୂର୍ବ ସରକାର, ଭାଗ୍ୟକୁ ଆଦରି କରିଛନ୍ତି ଅସହାୟତାର ଅପେକ୍ଷା। କେନ୍ଦୁଝର ଚମ୍ପୁଆ ବ୍ଲକ ଭୂଇଁପୁର ସିରିକୁଆଁର ତେନ୍ତୁଳି ଖୁଣ୍ଟି ଗାଁ, 20ରୁ ଅଧିକ ଆଦିବାସୀ ପରିବାର ବସବାସ କରୁଥିବା ଏହି ଗାଁରେ ସମସ୍ୟା ମାଳମାଳ। ଜଙ୍ଗଲ ଘେରା ଏହି ଗାଁକୁ ଯିବାକୁ ସ୍ୱପ୍ନ ପାଲଟିଛି ରାସ୍ତା। ଗାଁକୁ ଯିବାକୁ ହେଲେ କଚ୍ଚା ରାସ୍ତାରେ 3 କିଲୋମିଟର ପାଖାପାଖି ଯିବାକୁ ପଡ଼େ। ରାସ୍ତା ଏମିତି ଯେଉଁଠି ପାଦେ ପାଦେ ରହିଛି ବିପଦ। ମାତ୍ର ଏହି ଖାଲ ଢିପର ରାସ୍ତାରେ ପ୍ରତିଦିନ ଯିବା ଆସିବା କରନ୍ତି ଅଞ୍ଚଳବାସୀ। ରାସ୍ତାଘାଟର ବହୁତ ପ୍ରୋବ୍ଲେମ, ମାନେ ସାଇକେଲରେ ବି ଯାଇ ହୁଏନି ଠିକ୍ସେ, ରାସ୍ତାଘାଟରେ ତ ଠିକ୍ସେ ନାହିଁ, ଚାଲି ରାସ୍ତା ହିଁ ଅଛି, ସେଥିରେ ପୁଣି କାଦ ବର୍ଷା ଟାଇମ୍ରେ କାଦୁଅ ବହୁତ ସାରା ହେଇଥାଏ, ମାନେ ସାଇକେଲ ଚାଲେ ନାହିଁ। ଆଉ ସରକାରଙ୍କୁ ଏତିକି ବିନତି କରିବୁ କି ରାସ୍ତାଘାଟ ଏବଂ କରେଣ୍ଟଟା ଠିକ୍ସେ ଦିଅନ୍ତୁ। ଆଉ ଏଇଠି ଚାଲିକି ପିଲାମାନେ ବି ଯାଉଛନ୍ତି, ଆମେ ବି ଯାଉଛୁ, ସମସ୍ତଙ୍କର କଥା। ସ୍କୁଲ ଯିବା ପାଇଁ 1.5 କିଲୋମିଟର ରାସ୍ତା ଚାଲିକି ଯାଉଛନ୍ତି ଏଇ କାଦୁଅ ରାସ୍ତାରେ, SDO ପାଖକୁ, ତାପରେ କଲେକ୍ଟର ପାଖକୁ, ସମସ୍ତଙ୍କ ପାଖରେ ଯାଇକି ଜଣେଇଛୁ, କିନ୍ତୁ କେହି ୟା ଉପରେ ଗୁରୁତ୍ୱ ଦେଇନାହିଁ। ସରକାରକୁ ଏତିକି କହିବୁ, ଆମେ ମିନତି କରିବୁ ଯେ ସରକାର ଆମ ପାଇଁ କିଛି କରନ୍ତୁ। ସରକାରଙ୍କ ମାଳମାଳ ଯୋଜନାରୁ ବଞ୍ଚିତ ତେନ୍ତୁଳି ଖୁଣ୍ଟିବାସୀ, ନା ଲୋକଙ୍କୁ ମିଳିଛି ଆବାସ, ନା ଗାଁକୁ ସଂଯୋଗ ହୋଇଛି ବିଦ୍ୟୁତ୍, ଏମିତିକି ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ତେନ୍ତୁଳି ଖୁଣ୍ଟବାସୀ। ରାସ୍ତା ନଥିବାରୁ ଗାଁକୁ ସରକାରୀ ଅଧିକାରୀ ଆସୁନାହାନ୍ତି, ତେଣୁ ଗାଁକୁ ସରକାରୀ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ଦେହ ଖରାପ ହେଉଛି, ତାକୁ ଆମ୍ବୁଲାନ୍ସ ବି ଆସିପାରୁନାହାନ୍ତି, ଆଜ୍ଞା ଖଟିଆରେ ବୋହିକିନା ନେଉଛୁ ପିଚୁ ରାସ୍ତାକୁ, ସେଠୁ ଆମ୍ବୁଲାନ୍ସ ଆସୁଛି, ସେଠି ଉଠେଇକିନା ଗାଡ଼ିରେ ନେଇଯାଉଛୁ ମେଡ଼ିକାଲ। ଆଜ୍ଞା ଟିକେ ଯାହା ହେଲେ ବି ଆମକୁ ଗରିବ ଦୁଃଖୀମାନେ ଏଠି ରହିଛୁ, ଆମକୁ ଆମକୁ ଖଟିଆରେ ବୋହିକିନା ନେଉଛୁ, ସେମାନେ ଆମକୁ ସରକାର ସାହାଯ୍ୟ ଟିକେ କରନ୍ତୁ। ବିଜୁଳି ବି କିଛି ନାହିଁ ଆଜ୍ଞା, ସବୁ କିଛି ଆମର ବିଜୁଳି ବି ନାହିଁ, ରାସ୍ତା ନାହିଁ, ସେମାନେ ଟିକେ ସାହାଯ୍ୟ କରିବେ ଆଉ। ବିଜେଡ଼ି ସରକାର ଥିଲାବେଳେ ଆଜ୍ଞା ବହୁତ ଥର ମୁଁ ଜଣେଇଛି, କଲେକ୍ଟରକୁ ଜଣେଇଛି, ସବ୍ କଲେକ୍ଟର ଜଣେଇଛି, ଆଉ ଗ୍ରିଭାନ୍ସ ବି ଦେଇଛି ଆଜ୍ଞା, ପୁଣି କିଛି କାମ ହେଲାନି ଆଜ୍ଞା। ସରକାରକୁ ଏତିକି ଆମେ ମୁଁ ନିବେଦନ କରୁଛି ଆଜ୍ଞା, ଯଥାଶୀଘ୍ର ଏଇ 2-3 ମାସ ଭିତରେ ଆମକୁ ଦିଅନ୍ତୁ। ମୌଳିକ ସୁବିଧାରୁ ବଞ୍ଚିତ ରହିବା ହେଉଛି ବିଡ଼ମ୍ବନାର ବିଷୟ। ଖଣି ଏରିଆରେ ଆଜି ଏଇ ଅବସ୍ଥା, ବିଗତ ଦିନରେ 5G ନାଁରେ ନବୀନ ସରକାର ଦୀର୍ଘ 24 ବର୍ଷ ଭୁଆ ବନେଇଲେ, ଯେ ଏଇ ଯେଉଁ ତେନ୍ତୁଳି ଖୁଣ୍ଟି ସାହିରେ ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ତାକୁ ସେଇ ସୁବିଧା ଯଥାଶୀଘ୍ର ଆଭେଲ କରନ୍ତୁ। ଗାଁକୁ ମୌଳିକ ସୁବିଧା ଯୋଗାଇ ଦେବା ନାଁରେ ପୂର୍ବ ସରକାର ମିଛ ପ୍ରତିଶ୍ରୁତି ଦେଇଥିଲେ, ଏବେ ସରକାର ବଦଳିଛି, ଜଙ୍ଗଲଘେରା ଗାଁରେ ନୂଆ ରାସ୍ତା ହେବା ସହ ମୌଳିକ ସୁବିଧା ପାଇବେ ବୋଲି ଆଶାବାଦୀ ଅଛନ୍ତି ଅଞ୍ଚଳବାସୀ। ସ୍ୱାଧୀନତାର 78 ବର୍ଷ ବିତିଗଲାଣି, ତଥାପି ଚମ୍ପୁଆ ବ୍ଲକ ତେନ୍ତୁଳିଖୁଣ୍ଟି ସାହିରେ ଆଜି ବି ନା ରାସ୍ତା ନା ବିଦ୍ୟୁତ୍ ପହଞ୍ଚିପାରିଛି। ତେବେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଦୁଃଖ ଶୁଣିବା ପାଇଁ କେହି ନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଗାଁକୁ କେବେ ରାସ୍ତା ଏବଂ ବିଦ୍ୟୁତ୍ ସଂଯୋଗଣ ହେଉଛି। ତେନ୍ତୁଳିଖୁଣ୍ଟି ସାହିରୁ ସଞ୍ଜିତ କୁମାର ବାରିକ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।